ଦେହ ଭିନ୍ନକ୍ଷମ ହୋଇଛି ସତ, ମନରୁ ସକ୍ଷମ। ଜନ୍ମରୁ ଭିନ୍ନକ୍ଷମ ହୋଇ ଜନ୍ମ ହୋଇଛି, ହେଲେ ପାଠପଢ଼ାରେ ବହୁତ ଆଗ୍ରହ। ନିୟମିତ ବିଦ୍ୟାଳୟ ଆସିବା ସହିତ ପାଠପଢ଼ାରେ ମେଧାବୀ। ନିଜ ପାଠ ପଢ଼ିବା ସହିତ ତଳ ଶ୍ରେଣୀ ଛୁଆକୁ ଦେଉଛି ଶିକ୍ଷାଦାନ। ସେଇ ମେଧାବୀ ଛାତ୍ର ହେଉଛି ଚିତ୍ରସେନ ନାଗ। ହିକପାଲି ଗ୍ରାମର ପିତା ଟୁନା, ମାତା ଅଞ୍ଜଳି ନାଗଙ୍କ ସନ୍ତାନ। ଭିନ୍ନକ୍ଷମ ହୋଇ ଜନ୍ମ ହେଲା ପରେ ସାହି ପଡ଼ିଶାରୁ କଥୋପକଥନ ଶୁଣିବାକୁ ପଡ଼ିଥିଲା। ପରିବାର ଲୋକ ଭାଙ୍ଗି ପଡ଼ିଥିଲେ। ଧୀରେ ଧୀରେ ବୟସ ହେବାରୁ ପାଠ ପଢ଼ିବା ସମୟ ହେଲା। ପିତା ଟୁନା ନାଗ ହିକପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇଥିଲେ। ଏବେ ଚିତ୍ରସେନ ତୃତୀୟ ଶ୍ରେଣୀରେ ପାଠ ପଢ଼ୁଛି। ପ୍ରଥମରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ଅନ୍ୟ ଛୁଆଙ୍କୁ ପାଠ ପଢ଼ାଉଛି। ଭଲ ପାଠ ପଢ଼ି ଭବିଷ୍ୟତରେ ଶିକ୍ଷକ ହୋଇ ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ ଲକ୍ଷ୍ୟ ତାଙ୍କର। ଚିତ୍ରସେନ ନାଗ। ଚିତ୍ରସେନ ନାଗ, ମାନେ କୋଉ ଶ୍ରେଣୀ ଛୁଆକୁ ଏବେ ପାଠ ପଢ଼ଉଛ? ପ୍ରଥମ। ହଁ, ତ ପାଠ ପଢ଼ିବା ପାଇଁ ଭଲ ଲାଗେ? ହଁ। ବଡ଼ ହେଲେ କ'ଣ ହବ ପାଠ ପଢ଼ି ସାରିଲା ପରେ? ଭବିଷ୍ୟତରେ ଶିକ୍ଷକ ହେବି। ଭଲ ପାଠ ପଢ଼ି ତାର ଭଲ ଭଲ ଅଛି, ଭଲ ର୍ୟାଙ୍କରେ ପଢ଼ୁଛି, ସବୁ କିଛି ଜାଣିଛି, ପଢ଼ି ବି ପାରୁଛି, କହିପାରୁଛି, ଲେଖିପାରୁଛି, ସବୁ ପାରୁଛି। ଅସୁବିଧା କିଛି ସେମିତି କିଛି ନାହିଁ।